ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବ୍ଲକ ଛକଠାରେ ରେଳବାଇ ଟିକଟର କଳାବଜାରୀ ଅଭିଯୋଗରେ କଲିକତା ପୋଲିସ ଓ ବାଲେଶ୍ୱର ରେଳବାଇ ପୋଲିସ ପକ୍ଷରୁ ଚଢ଼ାଉ। ସୂଚନା ଅନୁସାରେ ବାଲିଆପାଳ ସ୍ଥିତ ଶିବା ଇଣ୍ଟରନେଟ୍ରେ ଦୀର୍ଘ ଦିନ ଧରି ରେଳ ଟିକଟ କଳାବଜାରୀ ହେଉଥିବାର ସୂଚନା ପାଇ ପଶ୍ଚିମବଙ୍ଗ ପୋଲିସ ଏବଂ ବାଲେଶ୍ୱର ରେଳବାଇ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ କରି ଶିବା ଇଣ୍ଟରନେଟ୍ର ମାଲିକ ଗୁରୁପ୍ରସାଦ ଦାସଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।